ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମର୍ପଣ ଦ୍ୱାରା ବିଶିଷ୍ଟ ଶିଳ୍ପପତି ବିଭୁଦତ୍ତ ସୁବୁଦ୍ଧି ମାନସୀ ସୁବୁଦ୍ଧିଙ୍କ 30ତମ ବିବାହ ବାର୍ଷିକୀ ଅବସରରେ ଏକ ରକ୍ତଦାନ ଶିବିର ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନଠାରେ ଆୟୋଜିତ ହୋଇଯାଇଛି। ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ସୁବୁଦ୍ଧିଙ୍କ ଦ୍ୱାରା ପ୍ରାୟୋଜିତ ଏହି ଶିବିରକୁ କଳିଙ୍ଗ ବୈଶ୍ୟ ସଂଘ ଓ ଯୁବକ ସଂଘ ଆୟୋଜନ କରିଥିବା ବେଳେ ସମର୍ପଣ ସହଯୋଗ କରିଥିଲେ। ସମର୍ପଣର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ ଓ ସମ୍ପାଦିକା ଜୟନ୍ତୀ ମହାପାତ୍ର ସୁବୁଦ୍ଧି ଦମ୍ପତିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅଭିନନ୍ଦନ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ଚନ୍ଦ୍ରମଣି ଦାସ, ରଶ୍ମିତା ମହାରଣା, ବଦ୍ରି ମିଶ୍ର, ଦୀପକ ପାତ୍ର, ବିଜୟ ଚୌଧୁରୀ, ସୁବାସିନୀ ମହାରଣା, ଶିବନାରାୟଣ ସେନାପତି, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଜି କଳିଙ୍ଗ ବୈଶ୍ୟ ଯୁବକ ସଂଘ, କଳିଙ୍ଗ ବୈଶ୍ୟ ସଂଘ ଏବଂ ସମର୍ପଣର ମିଳିତ ଆନୁକୂଲ୍ୟରେ ବୈଶ୍ୟ ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାତାମାନେ, ସ୍ୱଚ୍ଛାକ୍ତ ରକ୍ତଦାତାମାନେ ଏଠି ଆସି ସାମିଲ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଆଜି ଭଲ ଭାବରେ ସଫଳ ଭାବରେ ରୂପାୟନ ହେବ। ଅତି କମ୍ରେ ଆଜି ଆମେ 30 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବୁ ବୋଲି ଚିନ୍ତା। କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି କାହିଁକି ମୁଖ୍ୟ ଲକ୍ଷ୍ୟ? ମୋର ବିବାହ ବାର୍ଷିକ ଅବସରରେ ପ୍ରତ୍ୟେକ ବର୍ଷ ଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଆଜି ସେହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସଭାପତି। ଏହି ଯେଉଁ ରକ୍ତଦାନ ଶିବିର ହେଉଛି, ଏହା ହେଉଛି ବିଭୁଦତ୍ତ ସୁବୁଦ୍ଧି ଏବଂ ମାନସ ସୁବୁଦ୍ଧିଙ୍କର ବିବାହ ମହାନ ପ୍ରୟାସ। କ୍ରମାଗତ ଭାବରେ ସେ ପ୍ରାୟ 4-5 ବର୍ଷ ହେଲା ଏହିଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛନ୍ତି ଏବଂ ଏହାକୁ ଏହି ବିବାହ ବାର୍ଷିକୀକୁ ସ୍ମରଣୀୟ ରଖିବା ପାଇଁ ବିଭୁଦତ୍ତ ସୁବୁଦ୍ଧି ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ତାହା ସମସ୍ତ ଯୁବକ ଯୁବତୀମାନଙ୍କୁ ଗୋଟେ ପ୍ରେରଣା ଦେବ ରକ୍ତଦାନ କରିବା ପାଇଁ। କାରଣ ରକ୍ତ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ କହିବାକୁ ଗଲେ, କାରଣ ରକ୍ତ ସହଜରେ ଉପଲବ୍ଧ ହୁଏ ନାହିଁ ବା ସେଗୁଡ଼ିକ କୃତ୍ରିମ ଭାବରେ ତିଆରି ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ। ତେଣୁ ରକ୍ତଦାନ କଲେ ଯେ ଜଣଙ୍କର ଜୀବନ ରକ୍ଷା ହୋଇପାରିବ, ସେହି କଥାକୁ ବୁଝିଛନ୍ତି ବିଭୁଦତ୍ତ ସୁବୁଦ୍ଧି ଏବଂ କ୍ରମାଗତ ଭାବରେ ସେ ତାଙ୍କ ବିବାହ ବାର୍ଷିକରେ ରକ୍ତଦାନ ଶିବିରମାନ ଆୟୋଜନ କରିଆସୁଛନ୍ତି।